ଏ ମଣିଷ କିଛି ପଇସା ପାଇଁ ଆଉ କେତେ ତଳକୁ ଗଳିବେ? ଡାଇନିଂରେ ସଜା ହେଇଥିବା ଯେଉଁ ମହାପ୍ରସାଦ କଣିକେ ଟିକେ ପାଇବା ପାଇଁକା ଦେବଠୁ ଗନ୍ଧର୍ବ ମୁନି ଋଷି ପର୍ଯ୍ୟନ୍ତ ଏଇ ଭୂମିକି ଆସିଥାନ୍ତି, ହାତ ପତେଇକି ଖାଆନ୍ତି। ସମସ୍ତଙ୍କ ଭାଗ୍ୟରେ ବି ନଥାଏ ସେ ମହାପ୍ରସାଦକୁ ଏଇଭଳି ଅବହେଳା। ମହାପ୍ରଭୁ ସ୍ୱୟଂ କହିଛନ୍ତି, ମୁଁ ବଡ଼ ନୁହଁ, ମୋ ପ୍ରସାଦ ବଡ଼। ତେଣୁ ତାଙ୍କ ପ୍ରସାଦକୁ ଏହିଭଳି ଅବମାନନା। ଡାଇନିଂ ଟେବୁଲରେ ଚପଲ ତଳେ ଥୁଆ ହେଇଛି। ଡାଇନିଂ ଟେବୁଲରେ ଯେମିତି ହୋଟେଲରେ ଯେମିତି ମେନୁ ମଗାଯାଇଥାଏ, ସେଇ ଟାଇପ୍ର ଖିଆଯାଉଛି। ବନ୍ଧୁ ଜଣକ ବାଢ଼ୁଛନ୍ତି ମଧ୍ୟ, ଆଉ ଯେଉଁ ବନ୍ଧୁ ଜଣକ ଖାଉଛନ୍ତି ମଧ୍ୟ, ଆଉ ଯେଉଁ ବନ୍ଧୁ ଜଣ ବିରୋଧ କରୁଛନ୍ତି, ବିରୋଧ କରିବା ଲୋକ ବିରୋଧ କରିଛି, କିନ୍ତୁ ଯେଉଁ ବନ୍ଧୁ ଲୋକ ଖାଉଛନ୍ତି ଆଉ ଯେଉଁ ବନ୍ଧୁ ଲୋକ ତାଙ୍କୁ ଖୁଆଉଛନ୍ତି, ମୁଁ ତାଙ୍କୁ ପଚାରୁଛି, ଆଉ କେତେ ଗଳିବ? ତମର ତ ଧନରେ ଏତେ ଅହଙ୍କାର କ'ଣ ପାଇଁ? ଆଉ ଯେଉଁ ଲୋକଟା ବାଢ଼ୁଛି, ତାକୁ ଏତେ ଧନ ଏତେ ଆବଶ୍ୟକତା ପଡ଼ିଗଲା କି ମହାପ୍ରଭୁଙ୍କର ଗାରିମାକୁ ବି ଟିକେ ଧ୍ୟାନ ଦେଲନି? ଯେ ଯେଉଁ ମହାପ୍ରଭୁ ପାଇଁକା ଆମେ ପେଟ ଚଳୁଛି, ଯେଉଁ ମହାପ୍ରଭୁ ପାଇଁକା ଆମର ଅଭିମାନ ଅଛି, ଯେଉଁ ମହାପ୍ରଭୁଙ୍କ ପାଇଁକା ଆମେ ବଞ୍ଚୁଛେ, ଯେଉଁ ମହାପ୍ରଭୁଙ୍କ ପାଇଁ ଆମେ କଥା କହୁଛେ, ସେଇ ମହାପ୍ରଭୁଙ୍କର ମହାପ୍ରସାଦକୁ ଏତେ ଅବହେଳା। ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏଇ ଭିଡ଼ିଓରେ ଯେଉଁ ବ୍ୟକ୍ତି ଜଣକ ମହାପ୍ରସାଦ ଭକ୍ତଙ୍କୁ ଖୁଆଉଛନ୍ତି। ଇଏ ଜଗନ୍ନାଥଙ୍କର ପ୍ରତି କୁଠାରାଘାତ ଆଉ ଜଗନ୍ନାଥଙ୍କ ଭକ୍ତଙ୍କ ପ୍ରତି ଅତି କୁଠାରାଘାତ। ଇଏ କ୍ଷମା ଯୋଗ୍ୟ ନୁହଁ। ନିହାତି ଭାବରେ ପ୍ରଚୁର ପ୍ରଚୁର ଦଣ୍ଡ ଦିଅନ୍ତୁ। ଏଇ ଭିଡ଼ିଓକୁ ଜଲ୍ଦି ଜଲ୍ଦି ସେୟାର କରନ୍ତୁ, ଯେମିତି ଦୋଷୀକି ଦଣ୍ଡ ନିହାତି ମିଳୁ ଆଉ ଏଇଭଳିଆ ଭୁଲ ଆଗାମୀ ଦିନରେ ନ ହେଉ। ଜୟ ଜଗନ୍ନାଥ।